ଶୁଭ ସକାଳ ପିଲାମାନେ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟିଏ ନୂଆ ପ୍ରସଙ୍ଗ ପଢ଼ିବା। ସେହି ପ୍ରସଙ୍ଗଟି ପଢ଼ାଇବା ପୂର୍ବରୁ ମୁଁ ତୁମକୁ କିଛି ଚିତ୍ର ଦେଖାଉଛି, ଦେଖ। ଦେଖ ପିଲାମାନେ, ଏହା ଏକ ଜାତୀୟ ପତାକାର ଚିତ୍ର ଅଟେ। ତୁମେମାନେ ତ ସମସ୍ତେ ଜାତୀୟ ପତାକା ଦେଖିଛ। ମୁଁ ଆଜି ସେହି ଜାତୀୟ ପତାକା ବିଷୟରେ ତୁମକୁ ଧାରଣା ଦେବି। ଜାଣିଛ ପିଲାମାନେ, ପ୍ରତ୍ୟେକ ସ୍ୱାଧୀନ ଦେଶର ସରକାରୀ ସ୍ୱୀକୃତିପ୍ରାପ୍ତ ଜାତୀୟ ପତାକା ଥାଏ। ଏହି ପତାକାକୁ ଜାତୀୟ ଦିବସମାନଙ୍କରେ ଉଡ଼ାଯାଇଥାଏ। ଆମ ଦେଶରେ ଆମେ ଜାନୁଆରୀ ମାସ 26 ତାରିଖ ଏବଂ ଅଗଷ୍ଟ ମାସ 15 ତାରିଖ ଭଳି ଜାତୀୟ ଦିବସ ଗୁଡ଼ିକରେ ଆମ ଦେଶର ଜାତୀୟ ପତାକାକୁ ଉଡ଼ାଇଥାଉ। ଏଥିରେ ତିନୋଟି ରଙ୍ଗ ରହିଥାଏ, ଯଥା ଉପର ଭାଗରେ ନାରଙ୍ଗୀ ରଙ୍ଗ, ମଝି ଭାଗ ଧଳା ଏବଂ ତଳ ଭାଗ ସବୁଜ ରଙ୍ଗ। ଏହାର ମଝିରେ ଅଶୋକ ଚକ୍ର ଥାଏ। ଜାତୀୟ ପତାକାକୁ ଧ୍ୱଜା ମଧ୍ୟ କୁହାଯାଏ। ଆଜି ଆମେ ଏହି ଜାତୀୟ ପତାକା ଉପରେ ଗୋଟିଏ କବିତା ପଢ଼ିବା, ଯାହାର ନାମ "ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର" ଅଟେ। ଏହି କବିତାର କବି ହେଉଛନ୍ତି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ। ତାହେଲେ ଚାଲ ପିଲାମାନେ, ଆମେ ପ୍ରଥମେ କବି ପରିଚୟ ବିଷୟରେ ଜାଣିନେବା। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୁହୁ କୁହୁ, ରୁଣୁଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖଜିଲା ଠେଇଁ, ଡାଳରେ ମାଙ୍କଡ଼ ମାରଇ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। 1994 ମସିହାରେ କବିଙ୍କର ଦେହାନ୍ତ ହୋଇଥିଲା। ଏବେ ଚାଲ ପିଲାମାନେ, ଆମେ ସେହି କବିତାର ପଦଗୁଡ଼ିକୁ ଆବୃତ୍ତି କରିବା। ମୁଁ କିପରି ଆବୃତ୍ତି କରୁଛି, ତୁମେମାନେ ଭଲ ଭାବରେ ଶୁଣ ଏବଂ ସେହିଗୁଡ଼ିକୁ ଆବୃତ୍ତି କରିବା ପାଇଁ ଚେଷ୍ଟା କର। ପ୍ରଥମ ପଦଟି ଦେଖ। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ପିଲାମାନେ, ତୁମେମାନେ ଏହିଭଳି ସୁଲଳିତ କଣ୍ଠରେ କବିତାଟିକୁ ଆବୃତ୍ତି କର। ଆବୃତ୍ତି କରି ତାହାକୁ କଣ୍ଠସ୍ଥ ମଧ୍ୟ କର। ଏବଂ ଆଜି ପାଇଁ ଆମେ ଏତିକି ପଢ଼ିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଏହି କବିତାର ପଦଗୁଡ଼ିକର ଭାବାର୍ଥ ବୁଝିବା। ଧନ୍ୟବାଦ।